ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଆସିଲା ରାଘବ ଚଢ଼ାଙ୍କର ନାମ। ଇଡିର ଚାର୍ଜସିଟ୍ରେ ସିସୋଦିଆଙ୍କ ଘରେ ହୋଇଥିବା ମିଟିଂରେ ଉଲ୍ଲେଖ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଆମ ଆଦମୀ ପାର୍ଟିର ଅଡୁଆ ବଢ଼ିବାରେ ଲାଗିଛି। ମନୀଷ ସିସୋଦିଆ ଓ ଅରବିନ୍ଦ କେଜରିୱାଲ ପରେ ଏବେ ଆମ ଆଦମୀ ପାର୍ଟିର ରାଜ୍ୟସଭା ସାଂସଦ ରାଘବ ଚଢ଼ାଙ୍କର ନାମ ମଧ୍ୟ ଆସିଛି। ଇଡିର ସପ୍ଲିମେଣ୍ଟାରୀ ଚାର୍ଜସିଟ୍ରେ ରାଘବ ଚଢ଼ାଙ୍କର ନାମ ମଧ୍ୟ ଉଲ୍ଲେଖ ରହିଛି। ତେବେ ଆମ ଆଦମୀ ପାର୍ଟିର ସାଂସଦ ଚଢ଼ା ଏହି ମାମଲାରେ ସେ ସାମିଲ ଥିବା ଅଭିଯୋଗକୁ ଖଣ୍ଡନ କରିବା ସହ ଏହାକୁ ପ୍ରପାଗଣ୍ଡା ବୋଲି କହିଛନ୍ତି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କୋର୍ଟରେ ଯେଉଁ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଦାଖଲ କରିଛି ସେଥିରେ କୁହାଯାଇଛି ଯେ ମନୀଷ ସିସୋଦିଆଙ୍କ ପିଏ ଅରବିନ୍ଦ ରାଘବ ଚଢ଼ାଙ୍କର ନାମ ନେଇଛନ୍ତି। ନିଜର ବକ୍ତବ୍ୟରେ ଅରବିନ୍ଦ ଦାବି କରିଛନ୍ତି ଯେ ମନୀଷ ସିସୋଦିଆଙ୍କ ଘରେ ଏକ ବୈଠକ ହୋଇଥିଲା। ଏହି ବୈଠକରେ ରାଘବ ଚଢ଼ା ପଞ୍ଜାବ ସରକାରରେ ଅବକାରୀ ବିଭାଗର ଏସ୍ସିଏସ୍ ବରୁଣ ରୁଜମ୍ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ଇଡିର ଚାର୍ଜସିଟ୍ରେ କୁହାଯାଇଛି ଯେ ଦିଲ୍ଲୀର ନୂଆ ଅବକାରୀ ନୀତି ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ଯୋଜନା ଅନୁସାରେ ହିଁ ତିଆରି କରାଯାଇଥିଲା। ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଚନ୍ଦ୍ରଶେଖର ରାଓଙ୍କ ଝିଅ କବିତା ଅବକାରୀ ନୀତିକୁ ତିଆରି କରିବା ଓ ଏହାକୁ ଲାଗୁ କରିବା ପରେ ବିଜୟ ନାୟରଙ୍କ ସହିତ ଅନେକ ଥର ମିଟିଂ କରିଥିଲେ। କେଜରିୱାଲ ଓ ସିସୋଦିଆ ବିଜୟ ନାୟରଙ୍କ ଅବକାରୀ ନୀତି ତିଆରି କରିବା ଓ ତାକୁ ଲାଗୁ କରିବାକୁ ଦାୟିତ୍ୱ ଦେଇଥିଲେ। ଏହି ମାମଲାରେ ଦିନେଶ ଅରୋଡା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ କହିଛନ୍ତି ଯେ ସେ ଆମ ଆଦମୀ ପାର୍ଟିର ନେତା ସଞ୍ଜୟ ସିଂଙ୍କ କହିବା ଅନୁସାରେ ଦିଲ୍ଲୀର ଅନେକ ରେଷ୍ଟୁରାଣ୍ଟ ମାଲିକମାନଙ୍କଠାରୁ 82 ଲକ୍ଷ ଟଙ୍କା ଏକତ୍ରିତ କରି ମନୀଷ ସିସୋଦିଆଙ୍କୁ ପାର୍ଟି ଫଣ୍ଡ ନାମରେ ଦେଇଛନ୍ତି। ଦିଲ୍ଲୀ ନିର୍ବାଚନରେ ଏହି ଅର୍ଥର ପ୍ରୟୋଗ କରାଯାଇଥିଲା। ଦିଲ୍ଲୀର ମଦ ଦୁର୍ନୀତି ମାମଲାରେ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଜେଲ୍ରେ ଅଛନ୍ତି। ତାଙ୍କୁ ଇଡି ଓ ସିବିଆଇ ଉଭୟ ଗିରଫ କରିଛନ୍ତି। କେବଳ ସେତିକି ନୁହେଁ, ଏହି ମାମଲାରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ତଥା ଆମ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ମଧ୍ୟ ଡାକି ପଚରାଉଚରା କରିସାରିଛି। ଗତ ଏପ୍ରିଲ ମାସ 16 ତାରିଖ ଦିନ ସିବିଆଇ ତାଙ୍କୁ ହାଜର ହେବାକୁ କହିଥିଲା। ସିବିଆଇ ତାଙ୍କୁ 56 ପ୍ରଶ୍ନ ପଚାରିଥିଲା। ଇଡିର ଏହି ଚାର୍ଜସିଟ୍ରେ ଅରବିନ୍ଦ କେଜରିୱାଲଙ୍କ ମଧ୍ୟ ନାମ ରହିଛି। ଅନ୍ୟପକ୍ଷରେ ରାଘବ ଚଢ଼ା ଏପରି ଅଭିଯୋଗକୁ ଅସ୍ୱୀକାର କରିଛନ୍ତି। ସେ କହିଛନ୍ତି ଯେ ଇଡିର କୌଣସି ଅଭିଯୋଗରେ ତାଙ୍କୁ ଅଭିଯୁକ୍ତ କିମ୍ବା ସନ୍ଦିଗ୍ଧ ବୋଲି କୁହାଯାଇ ନାହିଁ। ତାଙ୍କର ନାମ କୌଣସି ବୈଠକରେ ସାମିଲ ହେବା ନେଇ ରହିଛି, ହେଲେ ତାହାର ଆଧାର ସ୍ପଷ୍ଟ ନାହିଁ। ଏ ସମ୍ପର୍କରେ ପ୍ରସାରିତ ହେଉଥିବା ସମ୍ବାଦ ତଥ୍ୟାତ୍ମକ ଭାବେ ଭୁଲ ଓ ଦୁର୍ଭାବନାପୂର୍ଣ୍ଣ ପ୍ରଚାରର ଅଂଶବିଶେଷ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।